ମୋର ନାଁ ହେଲା ହସିନା ବିବି। ମୁଁ ରହୁଛି ଜୟନଗରରେ। ହଁ, ୱାର୍ଡ ନମ୍ବର ହେଲା 1, ବୁଝିଲେ ନା? ଆମର ସାହିରେ ନେଇକି 2 ବର୍ଷରୁ ଖରାପ କାମ ଯାକ ଚାଲୁଥିଲା। ଆମେ କେତେ ଦିନଠୁ ଚାହୁଁଥିଲୁ କି ଇଏ ଘରଠୁ ବାହାରୁ, ଘର ଖାଲି କରୁ ବୋଲିକିନା। ତାପରେ ଘର ମାଲିକକୁ ଡାକିଲୁ। ସେ ଫୋନ ରିସିଭ କଲାକୁ ଆମକୁ କଣ କହିଲା ସେ କି ମୋର ଘର, ମୋର ଇଚ୍ଛା, ମୁଁ କଣ କରିବି କଣ ନାହିଁ, ତମେ କିଏ କହିବା ଲୋକ? ତମେ ତ ଦଉନ ନା, ମୋର ତାହିଁରେ ପେଟ ଚଳୁଛି। ସେ କହିଲା, ହଉ ତମେ ଆସନ୍ତୁ, ବସିକିନା ଆରାମରେ କଥା ହେବା। ସେ କହିଲା, ମୁଁ ଆସିବିନି ବୋଲିକିନା ସେ ମୋବାଇଲ ଟା ସୁଇଚ ଅଫ୍ କରିଦେଲା। ସେ ମୋବାଇଲ ଟା ସୁଇଚ ଅଫ୍ କରିଦେଲା। ତାପରେ ଆମେ ଆହୁରି ଜଣେ ଫୋନ କରିଲେ, ତାଙ୍କୁ ମିଶା ସେମିତି ହିଁ କହିଲା। ହେଲେ ଆମେ କଣ କରିଲୁ, ଜଗିଲୁ ତାର ପାଇଁ। ଜଗିଲାକୁ ସେ ଦୁଇ ତିନି ଜଣକୁ ଆଣିକିନା ରୁମ ଭିତରେ ରଖିଲା। ରୁମ କାହାକୁ ଆଣିକି ରଖିଲା? ଲେଡିଜ କୁ ମିଶା ରଖିଲା, ଜେଣ୍ଟସ କୁ ମିଶା ରଖିଲା। ହେଲେ ତାକୁ ଆମେ ଧରିଲୁ। ସେ ମାଇଗଣାକୁ ଧରିବା ପାଇଁ ଚାହୁଁଥିଲୁ। ସେ କାନ୍ଥ ଉପରୁ ଚଢିଲା, ଚଢିକିନା ନେଇକି ଡେଇଁକି ସେ ଧାଇଁକି ପଳେଇଲା। ସେ ଯୋଉଟା ଆଉ ଜଣେ ଲେଡିଜ ଟା ରୁମ ଭିତରେ ଥିଲା, ଭିତରରୁ କବାଟ ଲଗେଇ ଦେଇଥିଲା। ପୁଲିସ ମ୍ୟାମ ଆସିଲେ, କବାଟ ମାରିଲେ ମିଶା ସେ କବାଟ ଖୋଲିଲାନି। ଉପରଠୁ ଯାଇକିନା ଭିତରେ ପୁରିକିନା ତାକୁ କଡା ହେଲା, ଗୋଟେ ପିଲାକୁ, ଗୋଟେ ଝିଅକୁ। ବାସ୍, ମୋର ଏଇଟା କହିବାଟା। ଆପଣ ସେ ମାଉସୀଠୁ ଶୁଣନ୍ତୁ। ମାଉସୀ, ଆପଣଙ୍କ ନାଁ କ'ଣ? କ'ଣ ହେଇଛି ମାଉସୀ? ଏମିତି ଆସିଲା ଝିଅ ପିଲାମାନେ, ପୁଅ ପିଲାମାନେ ସବୁ, ଆଉ 2 ବର୍ଷ ହେଲା ଆଉ। କୋଉଠି? ଏ ହେଠି ଘରକୁ ଏକା। ମାନେ ଆମ କଥା କହିଲୁ, ଶୁଣିଲାନି। ଘର ମାଲିକ କହିଲା, ଶୁଣିଲା, ତାକୁ କହିଲୁ, ଶୁଣିଲାନି। ତାପରେ ଏମିତି କାଲି ଧରା ପଡ଼ିଲା ଆଉ। କିଏ କିଏ ଡାକିଲେ, କିଏ କିଏ ବୋଲି କଥା। ଭଣଜା, ପୁତୁରା, ଝିଆରୀ କହୁଛି। ଏ ଦିନକୁ 10 ଲୋକ, 5 ଲୋକ, ଝିଆରୀ ସବୁ ଆସୁଥିବେ କି? ହେଲେ କାଲି ଧରା ପଡ଼ିଲା, କାଲି ଧରିଲୁ ଆଉ। ଆଉ ସାହି ପଡ଼ିଶା ଭଲ ମନ୍ଦ ଥିବ, ଝିଅ ପୁଅ ମନ୍ଦ ଥିବ, ଏମିତି ଅସୁବିଧା ହେଲେ ନିନା ଅଣାଇବେ ନେଇକି। ହେଲେ ଆମେ କାଲି ଧରିଲୁ।